जय श्री राधे। भागवतरे राधा नाम काहींकी निया जाई नाही। भागवतरे सुखदेव राधांकर नाम नेई नाहांती। ताहले कौन भागवतरे सतरे राधाराणी नाहांती? जने संत भावरे कहिछंती। विद्वान और पंडित लोक कहती जो समाधि रे भागवत लिखा जाइथिला एवं जेतेबेले राधाराणी कथा आसिला सेतेबेले व्यासदेव इति भावविहर होइगले जे से राधाचरित लिखि पारिले नाही। सेतिपई व्यासदेव भागवत रे प्रथम वंदना रे श्रीकृष्णाय जेउंतरे स्त्रीर अर्थ राधा राणी को बुझाए। सुखदेव पूर्व जन्म रे राधा राणी निकुंजरे सुख पक्षी थिले। निकुंजरे गोपी मानक सहित श्रीकृष्ण क्रीड़ा करती। सुखदेव सबु बेले श्री राधे कहती। यह शुणिक राधाराणी सुख पक्षी को हाथ ठारी निज पाखक डाकिले। सुखपक्षी आसी राधाराणी चरण वंदना करने को लगिले। राधाराणी प्रसन्न होई ताकू हाथ को नहीं गले। सुखपक्षी खुशी होई श्री राधे कहवा को लगिला। राधाराणी ताकू कहिले, हे सुखपक्षी तू राधे राधे जगारे श्री कृष्ण कह, यह मते बेसी भल लगे। ସେହି ସମୟରେ ଶ୍ରୀକୃଷ୍ଣ ସେଠାରେ ଆସି ପହଞ୍ଚିଲେ। ରାଧାରାଣୀ ଶ୍ରୀକୃଷ୍ଣଙ୍କୁ କହିଲେ, ଏହି ଶୁକପକ୍ଷୀ ସୁନ୍ଦର କଥା କହୁଛି। ଏହା କହି ଶୁକପକ୍ଷୀକୁ ଶ୍ରୀକୃଷ୍ଣଙ୍କ ହାତକୁ ଦେଇଦେଲେ। ଶୁକପକ୍ଷୀ ରାଧାରାଣୀଙ୍କ ଦ୍ୱାରରେ ରାଧେ ରାଧେ ଜପୁଥିଲା। ତାକୁ ଆଜି ଶ୍ରୀକୃଷ୍ଣଙ୍କ କୃପା ମିଳିଗଲା। ସେ ଶ୍ରୀକୃଷ୍ଣଙ୍କ ହାତରେ ପହଞ୍ଚି ଧନ୍ୟ ହୋଇଗଲେ। ଏହି ପ୍ରକାରରେ ଶ୍ରୀ ରାଧାରାଣୀ ସୁଖଦେବଙ୍କୁ ଶ୍ରୀକୃଷ୍ଣଙ୍କୁ ପ୍ରତ୍ୟକ୍ଷ ସମ୍ବନ୍ଧ କରାଇଲେ। ଯିଏ ଭଗବାନଙ୍କ ସାଥିରେ ସମ୍ବନ୍ଧ କରାଇ ଦିଏ ସେହି ସଦ୍ଗୁରୁ ହୋଇଥାଏ। ଏହି ପ୍ରକାରରେ ସୁଖଦେବଙ୍କ ସଦ୍ଗୁରୁ ଶ୍ରୀ ରାଧାରାଣୀ ହୋଇଥିବାରୁ ଭାଗବତରେ ରାଧାଙ୍କ ନାମ ନେଇ ନଥିଲେ। ରାଧାରାଣୀଙ୍କ ନାମ ଭାଗବତରେ ନ ଆସିବାର ଆଉ ଗୋଟିଏ କାରଣ ହେଉଛି, ଯେତେବେଳେ ସୁଖଦେବ ରାଧା ଶବ୍ଦର ଚିନ୍ତନ କରନ୍ତି ସେତେବେଳେ ସେ ରାଧାରାଣୀଙ୍କ ଭକ୍ତି ଭାବରେ ବୁଡ଼ି ଯାଆନ୍ତି। ସେତେବେଳେ ସୁଖଦେବ ରାଧାରାଣୀଙ୍କ ଭକ୍ତି ଭାବରେ ବୁଡ଼ି ଯାଆନ୍ତି। ସେତେବେଳେ ସେ କେତେ ଦିନ ପର୍ଯ୍ୟନ୍ତ ସେହି ଭାବରୁ ବାହାରି ପାରନ୍ତି ନାହିଁ। ସୁଖଦେବ ଆସିଥିଲେ ପରୀକ୍ଷିତଙ୍କୁ ଭାଗବତ ଶୁଣାଇବା ପାଇଁ। ରାଜା ପରୀକ୍ଷିତଙ୍କ ପାଖରେ କେବଳ 7 ଦିନ ବାକି ଥିଲା। 7 ଦିନ ପରେ ତାଙ୍କୁ ଦକ୍ଷକ ଦଂଶନ କରିବାର ଥିଲା। ଯଦି ସୁଖଦେବ ରାଧାରାଣୀଙ୍କ ଭାବରେ ବୁଡ଼ି ଯାଇଥାନ୍ତେ ତାହେଲେ ଭାଗବତ କଥା 7 ଦିନ ମଧ୍ୟରେ ଶେଷ ହୋଇନଥାନ୍ତା। ସେଥିପାଇଁ ସୁଖଦେବ ଭାଗବତରେ ରାଧାଙ୍କ ନାମ ନେଇନଥିଲେ। ଯେତେବେଳେ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ପଚାରିଲେ, ଭାଗବତରେ ତମର ଭୂମିକା କ'ଣ ହେବ? ସେତେବେଳେ ରାଧାରାଣୀ କହିଲେ, ମୋତେ କୌଣସି ଭୂମିକା ଦରକାର ନାହିଁ। ମୁଁ ଆପଣଙ୍କ ପଛରେ ଅଛି। ସେଥିପାଇଁ କୁହାଯାଇଛି, ଶ୍ରୀକୃଷ୍ଣ ଦେହ ତ ରାଧା ଆତ୍ମା। ଶ୍ରୀକୃଷ୍ଣ ଶବ୍ଦ ତ ରାଧା ଅର୍ଥ। ଶ୍ରୀକୃଷ୍ଣ ଗୀତ ତ ରାଧା ସଙ୍ଗୀତ। ଶ୍ରୀକୃଷ୍ଣ ବଂଶୀ ତ ରାଧା ସ୍ୱର। ଶ୍ରୀକୃଷ୍ଣ ସମୁଦ୍ର ତ ରାଧା ତରଙ୍ଗ। ଶ୍ରୀକୃଷ୍ଣ ଫୁଲ ତ ରାଧା ସୁଗନ୍ଧ। ସେଥିପାଇଁ ରାଧାରାଣୀ
ଭାଗବତ କଥାରେ ଶବ୍ଦ ରୂପେ ଅଦୃଶ୍ୟ ରହିଛନ୍ତି। ଗୋଟିଏ ଥର ବଡ଼ ଭାବରେ ରାଧେ ରାଧେ ସ୍ମରଣ କରନ୍ତୁ। ଏହାକୁ ବାରମ୍ବାର କୁହନ୍ତୁ। ରାଧା ରାଧା ଆପଣ କୁହନ୍ତୁ। ଯଦି ରାଧା ନାମ ଓଲଟା କହିବେ ତାହେଲେ ଏହା ଧାରା ହୋଇଯିବ। ଧାରାକୁ ଇଂଲିଶରେ କହନ୍ତି କରେଣ୍ଟ। ଭାଗବତରେ କରେଣ୍ଟ ହେଉଛନ୍ତି ରାଧାରାଣୀ। ଭଗବାନ ନିଜର ସବୁ ଶକ୍ତି ରାଧା ନାମରେ ଢାଳି ଦେଇଛନ୍ତି। ଏଥିପାଇଁ ଭାଗବତରେ ରାଧା ଶବ୍ଦ ଥାଉ କି ନଥାଉ ରାଧାରାଣୀ ଅବଶ୍ୟ ଅଛନ୍ତି। ଜୟ ଶ୍ରୀ ରାଧେ।